ପୁରା ମାର୍କେଟ ପରି ବନେଇବା ଆଜି ମୋତି ଲଡ଼ୁ। ଆସନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣଙ୍କୁ କହିବି। ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚିତ ଗୋଟେ। ଆଗକୁ ଅଗଷ୍ଟ 15 ଆସିଛି ତ, ପିଲାମାନଙ୍କ ପାଇଁ ମୋତିଚୁର ଲଡ଼ୁ ବନେଇବା। ଆଉ ତା ପାଇଁ ମୁଁ ନେଇଛି ମାନେ 250 ଗ୍ରାମର ବେସନ, ତା ସାଙ୍ଗକୁ 250 ଗ୍ରାମର ଚିନି ଆଉ ଟିକେ ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ନେବେ, ନହେଲେ ନାହିଁ। ମୁଁ ଗୋଟେ ବାଉଲ୍ ନେଇଯାଇଛି। ତାକୁ ଭଲ ଭାବରେ ଆମେ ମିଶେଇ ଦେବା। ଦେଖନ୍ତୁ କେମିତି ମୁଁ ମିଶାଉଛି, କାରଣ ସମସ୍ତଙ୍କର ପସନ୍ଦ ସେ ଲଡ଼ୁ। ତାକୁ ଭଲ ଭାବରେ ଆମେ ମିଶେଇ ଦେବା। ଦେଖନ୍ତୁ, ଆମେ ଯେତିକ ଦରକାର ଆମେ ତାକୁ ସେତିକ ପାଣି ଦେଇକି ଭଲ ଭାବରେ ମିଶାଇ ଦେବା, ଯେମିତି ଗୋଟୁଳା ରହିବନି, ଫୁଲିବ ବି, ମସ୍ତ ଲାଗିବ ଖାଇବା ପାଇଁ। ଆପଣମାନେ ଏଇଭଳିଆ ବନାନ୍ତୁ, ଅଗଷ୍ଟ 15ରେ ବା ଅଲଗା ପର୍ବପର୍ବାଣିରେ ବନାନ୍ତୁ, ପିଲାମାନଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ଆପଣମାନେ ଏଇଭଳିଆ ରଖିବେ ତାର ବେଟରଟା। ମୋର ପୁରା ପ୍ଲେନ୍ ହେଇଯାଇଛି, ଟିକେ ବି ଗୋଟିଏ ନାହିଁ। ଏବେ ତେଲ ଗରମ କରିବା। ତାକୁ ଭଲ ଭାବରେ ପକୁଡ଼ି ଯେଉଁ ଟାଇପ୍ର ଛାଙ୍କନ୍ତି, ସେଇ ଟାଇପ୍ର ଆମେ ଏହାକୁ ସବୁ ତେଲରେ ଛାଙ୍କିଦେବା। ଆମର ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଏବେ ତାକୁ ଆମେ ପକୁଡ଼ି ଟାଇପ୍ର ସବୁ ଯେତିକ ବେସନକୁ ଗୁଳେଇକି ରଖିଥିଲେ, ତାକୁ ଆମେ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାନି, ପୁରା ଦେଖାଯାଉଛି ଜିଲିପି ଟାଇପ୍ର। ୟାକୁ ଆମେ ନଉଟେଇ ଦେବା, ଟିକେ ଖଡ଼ଖଡ଼ିଆ କରିବା। କରିଦେଲି, ପୁରା ଖଡ଼ଖଡ଼ ହେଇଥିଲା। ତାକୁ ଗ୍ରାଇଣ୍ଡର ଜାର ପୁରା ମାନେ ଖଦଡ଼ିଆ ଖଦଡ଼ିଆ ଅଂଶ ଭଳିଆ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିକି ତା ଭିତରେ ମୁଁ ଚିନି ସିରପ ପ୍ରସ୍ତୁତ କରିଦେଲି। ମୁଁ ପାଏ ନେଇଥିଲି ବେସନ, ସେଥିପାଇଁ ମୁଁ ଗୋଟେ କପ୍ ଚିନି ମିନିମମ୍, ସେଟା ମାନେ 300 ଗ୍ରାମର ହେବ। ତାକୁ ଟିକେ କଲର୍ ଆସିବା ପାଇଁ ମୁଁ ଟିକେ କଲର୍ ପକେଇଦେଲି, ମାନେ ଇଏ ଫ୍ରୁଟ୍ କଲର୍ ଟିକେ ପକେଇଦେଲି, ରେଡ୍ କଲର୍। କଲର୍ ବି ଆସିଯିବ, ମସ୍ତ ଦେଖା। ଦେଖନ୍ତୁ, କେତେ ସୁନ୍ଦର ଟିକେ ଖଦଡ଼ିଆ ଖଦଡ଼ିଆ ଅଛି। ଯେହେତୁ ଆମେ ମାର୍କେଟ ଭଳି ଘରେ ବନଉଛନ୍ତି, ସେଥିପାଇଁ ମୁଁ ଟିକେ ଖଦଡ଼ିଆ ଖଦଡ଼ିଆ କଲି। ଦେଖନ୍ତୁ, କଲର୍ ବି ଚିନି ସିରା ପୁରା ବି ହେଇଗଲା ପ୍ରସ୍ତୁତ। ତାକୁ ଯେଉଁ ବାହାର କରିକି ରଖିଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଆମେ ଦେଇଦେଲେ। ଦେଇ ସାରିଲା ପରେ ତାକୁ ଚିନି ସିରା ମାନେ ହାଲକା ପୁରା ସିମ୍ ଆଞ୍ଚରେ, ଗ୍ୟାସ୍ ହଉ ବା ଇଣ୍ଡକ୍ସନ୍ ହଉ, ଆପଣ ପୁରା ଧୀମା ଆଞ୍ଚରେ କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ମୁଁ ତାକୁ ବାହାର କରିଦେଲି। ବାହାର କରିସାରିକି ମାନେ ବେଶୀ ଥଣ୍ଡା କରିବେନି, ଟିକିଏ ଉଷୁମ ଉଷୁମ ଥିବ, ତାକୁ ଲଡ଼ୁ ତିଆରି କରିବେ। ଦେଖନ୍ତୁ, ମୁଁ ଲଡ଼ୁ କେତେ ସୁନ୍ଦର ଗୋଲ ଗୋଲ ତିଆରି କରିଦେଲି। ପୁରା ପରଫେକ୍ଟ ମାର୍କେଟ ହିସାବରେ ହେଇଛି। କେତେ ସୁନ୍ଦର ଟେଷ୍ଟ ହେଇଛି। ଆପଣମାନେ ଏଇଭଳିଆ ବନାନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ସ୍ପେଶାଲ ମୁଁ ବନେଇଛି ଆଉ ଅଗଷ୍ଟ 15 ପାଇଁ ସବୁ ପିଲାମାନଙ୍କୁ ଦିଅନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ